ନମସ୍କାର ମୁଁ ହେଉଛି ମୋହନ କୁମାର ଗୋରିଆଣ୍ଡି ମୋତେ ଜୀବନରେ କେବେ ମିଳିନି ବାଇଗଣ ମୁଣ୍ଡି ଆଜି ଆମର ଏପିସୋଡ଼ରେ ନୂଆରେ ଗୁରୁ ଆସିଛନ୍ତି ଯାହା ନାମ କି ଓଡ଼ିଶା କି ଇଣ୍ଡିଆରେ ପୁରା ଭାଇରାଲ ହେଇଛନ୍ତି ଯାହାକି ତାଙ୍କ ନାଁ ହେଉଛି ଡେଞ୍ଜର ଗୁରୁ ତାଙ୍କେ ଆମ ମୁହଁରେ ଅଛନ୍ତି ଯାହାକି ସ୍ୱାଗତ ଜଣାଇ ଦେଇଛୁ ତାଙ୍କ ନାଁ ହେଉଛି ଟୁନା ଗୁରୁ ଡେଞ୍ଜର ଗୁରୁ ଯାହାକି ରୋଜା ରୋଜି ଗୁରୁ ମୁଁ ହେଉଛି ଟୁନା କୁମାର ରୋଜା ରୋଜି ଯିଏକି ପ୍ରଭୁ ଦେବାକୁ ମଧ୍ୟ ଗାଣ୍ଠି ଦେଇଛି ପ୍ରଭୁ ଦେବା ଆଣି ସିଂହ କୁକୁଡ଼ା ଜଙ୍ଗ ଏମାନଙ୍କୁ ମୋର ମୋ ବାଁ ହାତର ଖେଳ ସେମାନଙ୍କୁ ମୁଁ ନିଜେ ଶିଖେଇଛି ହେଲା ସିଦ୍ଧାନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମାନଙ୍କୁ ମଧ୍ୟ ମୁଁ ନିଜେ ଶିଖେଇଛି ଜୟୀ ଜୟୀ ଏଇ ଯେଉଁ ବୁଢ଼ା ଏ ଚୁଟକାଟିଆ ବୁଢ଼ା ତାକୁ ମଧ୍ୟ ମୁଁ ନିଜେ ଆକ୍ଟିଂ ଭାଇରାଲ ମୁଁ ନିଜେ ଦେଇଥିଲି ହେଲା ଜୟ ଜୟ ସନ୍ଧି ମା ମୁଁ ଆଜି ଏଇ ଏପିସୋଡ଼ରେ ତାଙ୍କ ବିଷୟ କିଛି ଜାଣିବା ବୋଲି ଆଶାରେ ଅଛୁ ଷ୍ଟାର୍ଟ ହେବାକୁ ଯାଉଛି ଟୁନାଗୁରୁ ହଁ ମୁଁ ଯାହାକି ଶୁଣୁଥିଲି ଆପଣ ଓଡ଼ିଆ ବର ଡ୍ୟାନ୍ସର କେମିତି ହେଲେ ସେ କଥା କହୁଛୁ ମୋତେ ଶୁଣିଲେ ଲାଜ ଲାଗିବ ମୁଁ ପୁରା ନିଜେ ପ୍ରଭୁ ଦେବା ଆଉ ମାଇକେଲ ଜ୍ୟାକସନ୍ ଯିଏକି ଆଉ ଏଇ ଆନି ସିଂହ ଇଓ ଇଓ ସେମାନଙ୍କୁ ମୁଁ ନିଜେ ଡାଇରେକ୍ସନ୍ ଦେଇଛି ସେମାନଙ୍କୁ ପୁରା ପୁରା ଘାଣ୍ଟି ଦେଇଛି ମୁଁ ସେମାନଙ୍କୁ ପୁରା ଘାଣ୍ଟି ଦେଇଛି ଡ୍ୟାନ୍ସ ପାରିବେନି କିଏ ଆପଣଙ୍କୁ ରୋଜାରୋଜି ନାମ ବୋଲି କାହିଁକି ଆସ ରୋଜାରୋଜି ଆରେ ଯେକୌଣସି ବାହାଘର ମୁଁ ପୁରା ପଶିଯାଏ ମନ୍ଦା ଭିତରେ ପଶିକିରି ମୁଁ ପୁରା କାଟି ଯାଇଛି ସେଥିପାଇଁ ମୋ ନାଁ ରୋଜାରୋଜି ରୋଜାରୋଜି ମୋ ଗୀତକୁ ଦେଖିବା ପାଇଁ ବହୁତ ଲୋକ ଆସିଥାନ୍ତି ହେଲେ ବି ମୁଁ ଚାନ୍ସ ଦିଏ ନାହିଁ ସେ ଟାଇମକୁ ମୁଁ ମାଟ ବୁଡ଼େଇକିରି ଭିତରେ ଚାପି ଯାଏ ହେଲେ ବି ମୋତେ ଖାଡ଼ି କରି ଦେଖିବା ପାଇଁ ଇଚ୍ଛା କରନ୍ତି ସେଥିପାଇଁ ଆପଣ ରୋଜାରୋଜି ନାଁ ଆସିଛି ଆଉ କ'ଣ ବୋଲି ଭାବୁଛ ଟୁନାଗୁରୁ ଆଗୁରୁ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଦ୍ଧାନ୍ତ ଆଉ ଜୟ ଗୁରୁକୁ ଜୟ ବୁଢ଼ା ଗୁରୁକୁ ଶିଖେଇଥିଲେ ବୋଲି ହଁ ଓଡ଼ିଆ ଫିଲ୍ମରେ ସିଦ୍ଧାନ୍ତକୁ ମୁଁ ନିଜେ ଶିଖେଇଛି ପରା ସିଏ ତତେ ମରାଣ ଯେତେବେଳେ କାଢ଼ିଥିଲା ନାଇଁ ଭାୟାର ଓଲଟା ଗୋଟେ ନେଇଥିଲା ସିଦ୍ଧାନ୍ତକୁ ମୁଁ ନିଜେ ଶିଖେଇଛି ତତେ ମରାଣ ମାଉଣ ବୋଲି ସେ ଗୀତ ଗୋଟେ ଦେଖିନାହାନ୍ତି ସେ ଗୀତଟା ମୁଁ ନିଜେ ଶିଖେଇଛି ଜୟ ବୁଢ଼ା ଜୟ ବୁଢ଼ାକୁ ମଧ୍ୟ ସେ ଫିଲ୍ମରେ ମୁଁ ନିଜେ ଡାଇରେକ୍ଟର ହେଇଛି ବା ଜାଣିନୁ ତୁ ଏ କଥା କହିଲେ ଲାଜ ଲାଗୁଛି ମୋତେ କିଏ ନିଜେ ଆଜି ପର୍ଯ୍ୟନ୍ତ ଭାବୁନାହାନ୍ତି ଗୋଟେ ଗୋଟେ ଜାଗାକୁ ବୁଲିବାକୁ ଗଲେ ଇଏ ଗୋଟେ ଡାଇରେକ୍ଟର ବୋଲି ମୋତେ ଆଜି ଡାଇରେକ୍ଟର ବୋଲି କିଏ ଆଜି ପର୍ଯ୍ୟନ୍ତ ଭାବିନାହାନ୍ତି ମୁଁ ନିଜେ ଜୟକୁ ଆଉ ସିଦ୍ଧାନ୍ତକୁ ମୁଁ ନିଜେ ଡାଇରେକ୍ଟ ଦେଇଛି ବା ବୁଝିଲ କି ତତେ ମରଣ ତାର ହାତ ଏମିତି ହେଉନଥିଲା ମୁଁ ନିଜେ ଟେକିକିରି ନିଜେ କରିଛି ମୋର ଡାଇରେକ୍ସନ୍ ଜାଣିଲେ ଆଉ କିଏ ପାରିବେନି ଭାଇ ମୁଁ ଜାଣିଥିଲି ଯେ ଆପଣ ଗୋଟେ ଡ୍ୟାନ୍ସର ବୋଲି ହଁ ସେ ଯୋଉ ଜୟୀକୁ ତତେ ମରାଣରେ ବାଘ ହେଇଯାରେ ରାମ୍ପୁଡ଼ି ପକା ବୋଲି ବାଟ ନାଇଁ କି ସେ ଯେତେବେଳେ ରାମ୍ପୁଡ଼ି ବାଘ ଯିବାର ତାର ନକ ନଥିଲା ମୁଁ ନିଜେ ତା ନକ ଲଗେଇଛି ଜାଣିଛୁ ମୁଁ ନିଜେ ଲଗେଇଛି ସତ କଥା କହୁଛି ଭାଇ ସତ କଥା ତମେ ଯାଇ ବିଶ୍ୱାସ କରିବ ନାହିଁ ରାମ ମୁଁ ନିଜେ ଲଗେଇଛି ଜୟୀର ନକରେ ବାଘ ନକ ନଥିଲା ମୁଁ ନିଜେ ଗୋଟେ ବାଘକୁ ସଙ୍କେ କାଟିକି ଆଣିକି ତା ନକରେ ଲଗେଇଛି ସେ ତମର ରାମ୍ପିଛି ବାଘ ଏଇ ଯାହାରେ ମୋତେ ରାମ୍ପୁଡ଼ି ପକା ଆଓ ଆଓ ସେ ଗୋଟେ ହେଲେ ତା ସାଙ୍ଗେ ମାମିନା ବୁଢ଼ୀ ଥିଲା ସେ ରାମ୍ପୁଡ଼ି ପକା ବୋଲେ କାହୁ ଏଇ ଯାହାରେ ମୋତେ କୁମ୍ପି ଦେଇ ଯାହା ତାକୁ ତଣ୍ଟ ନଥିଲା ମୁଁ ନିଜେ ଦେଇଛି ବା ନିଜେ ନିଜେ ଥଣ୍ଟ ତା ତୁପୁଣିରେ ଲଗେଇକିରି ସେ ଟୁଙ୍କି ସେମାନଙ୍କୁ ଶିବ ମୁଁ ନିଜେ ଓଡ଼ିଆ ଓଡ଼ିଆ ଡାଇରେକ୍ସନ୍ ମୁଁ ଦେଇଛି ହିନ୍ଦୀରେ କ୍ୱେଶ୍ଚିନ୍ ଗୋଟେ ଆସିଛି କାହିଁ ଆସିଲା ନା ନାଇଁ କମ୍ପ୍ୟୁଟର ଆସିଛି ଆପଣ ଅନି ସିଂହଙ୍କୁ କ'ଣ ଶିଖେଇଥିଲେ ଆନି ସିଂହ ସେ ଛଠ ଥିଲା ବେଶୀ ବୁଝିଲ ତାକୁ କୁକୁଡ଼ା ଜଙ୍ଗ ଦେଇଦେଇ ମୁଁ ନିଜେ ଶିଖେଇଛି ଆନି ସିଂହ ସେ ବେଶୀ ଖାଇବ କୁକୁଡ଼ା ଜଙ୍ଗ ଆପଣ ଆନି ସିଂହ କ'ଣ ଶିଖେଇଥିଲେ ଇଓ ଇଓ ତାର ହଉନଥିଲା ନା ଇଓ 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 ଅବା ଏଇଟା ବେପାର ନାହିଁ ତାର ଇଓ ଇଓ ଏମିତି କରୁଥିବା ମୁଁ ତାକୁ କହିଲି ସେମିତି ନା ଲାଣ୍ଡା ଚୋର ସେମିତି ନାହିଁ ବୋଲି ଇଓ ଇଓ ଆନି ସିଂହ କୁକୁଡ଼ା ଜଙ୍ଗ ଦେଖେ ମୋର କେତେ ରଙ୍ଗ ଇଓ ଇଓ ଏସବୁ ମୁଁ ନିଜେ ଶିଖେଇଛି ସିଏ ମୁଁ ନିଜେ ଶିଖେଇବାର ନା ଏବେ ଡ୍ୟାନ୍ସ ଉପରକୁ ଯାଇଛି ନାଇଁ ବୋଲି ତଳକୁ ଯାଇଥାନ୍ତା ମରିଥାନ୍ତା ସଭା ବୁଝିଲୁ ମୁଁ ନିଜେ ଶିଖେଇଛି ଭାଇ ଆଉ ଗୋଟେ କଥା ହଉଥିଲା ତେଲୁଗୁ ଇଣ୍ଡଷ୍ଟ୍ରିରେ ଯାହାକି ପ୍ରଭୁ ଦେବ ଜାଣିଛ ହଁ ଯାହାକି ଏଡ଼େ ବଡ଼ ଟପର୍ ଡ୍ୟାନ୍ସର୍ଟା ତାଙ୍କେ ବେକ ଭିତରେ ରୋଡ଼ ଗୋଟେ ପଡିଛି
ଜାଣିଛ ରୋଡ ବହୁତ କଷ୍ଟରେ ଫରେନକୁ ନେଲି ତାକୁ ଫରେନ ସେ ଯେତେବେଳେ ତୋଟ ଥିଲା ବୁଝିଲୁ ନିଜେ ମୁଁ ପ୍ରଭୁ ଦେବାକୁ ନେଇକିରି ଫରେନ ନେଇକିରି ତାର ଆଡଜଷ୍ଟ କରି ତାର ବେକ ଥାପର ବୁଲିଲା ଯୋଉ ବୁଲିଲା ନାଇଁ କି ଏ ଯୋଉ ଏ ଆମର ଏଇ 5000 ଟଙ୍କା ସାଇକେଲର ପ୍ରିଭୁ ଯେମିତି ବୁଲୁଛି ସେଟା ବୁଲିଲା ତାର ବେକ ଓଲେ ବୁଲା ତାପରେ ସବୁ ଚପୁଟା ପବନ ବାଜିଲା ସେ ତାର ବେକ ଯୋଉ ବୁଲେ ତାର ପବନରେ ମୁଁ ଶୋଇ ପଡ଼ିଛି ତୁମେ ବିଶ୍ୱାସ କରିବ ପ୍ରଭୁଦେବୁ କହୁଥିଲେ ଗୋଟେ ଟ୍ୱିଟର୍ରେ ମାରିଥିଲେ ମାରିଥିଲେ ଏ ଲାରେନ୍ସ ଯାହାକି ଆମର ତାମିଲ ଇଣ୍ଡଷ୍ଟ୍ରିର ଲାରେନ୍ସ ବୋଲେ ଯୋଉ ଏବେ କାଞ୍ଚନା ବୁତ ବୁତ ଫିଲ୍ମ କାଢୁଛନ୍ତି ମତେ ବାଧୁଛି ସେ କଥା କହିଲେ ମୁଁ ସେ ଲାକା ଲାକାଟା ନାଇଁ କି ତାକୁ ତାକୁ ପ୍ରାୟ ହେଇଥିବ ଭାଇ ଆପଣମାନେ ଦେଖୁଛନ୍ତି ପ୍ରାୟ ହେଇଥିବ ଦଶ ବର୍ଷ ଖଣ୍ଡେ ହେଇଥିବ ଲାକା ଲାକା ଏମିତି ବାଳ ମେକାଲବାଟା ହଉନଥିଲା ବୁଝିପାରିଲେ ତ ଏ ଯୋ ଆମର ମୁଁ କେମିତି ଆଇଡ଼ିଆ କଲି ବୋଲେ ଆମର ଆମର ସୌରା ଜାତିରେ ପୁତୁଣୀ ଯୋ ଦେଖିବେ ବୁଢ଼ୀ ମାନେ ବୋଲି ବାଳ ଯୋ ମେକଳେଇ ଦେବେ ନାହିଁ ସେଠା ଦେଖିକରି ମୁଁ ତାକୁ ଶିଖେଇ ଦେଇଥିଲି ମୁଁ ଡାଇରେକ୍ଟ ମୋର ଆଇଡ଼ିଆ ତମେ କିଏ ଜାଣିପାରିବ ନା ଏଯାକ କହିକିରି ଏମିତି କରି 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 ମୁଁ ମଧ୍ୟ ଉପରକୁ ପଳେଇଲି ହେଲା ସେଥିପାଇଁ ଆପଣଙ୍କୁ ରୋଜାରୋଜି କରିବେ ବୋଲି କହୁଛ ହଁ ସେଥିପାଇଁ ରୋଜାରୋଜି ମୁଁ କହୁଥିଲେ ବି ଆଗକୁ ତ ହେଇଯିବି ମୁଁ ମୋତେ କିଏ ପାରିବା ପାଇଁ ବୋଲିକିରି ଆଜି ପର୍ଯ୍ୟନ୍ତ କିଏ ନାହାନ୍ତି ବୁଝିଲ କି ବାଘ ବାଘର ଦିନେ ଜଙ୍ଗଲରୁ ଆସିକି ମୋ ସାଙ୍ଗେ ଲାଗିଲା ମୋତେ ପାରିନି ସେ ରକ୍ତ ଓଲଟା ଚିକି କରି ଗୋଟେ ବାଲ୍ଟିରେ ରଖିଲି ସେ ବାଲ୍ଟିରେ ରକ୍ତକୁ ଗୋଟେ ବୁଡ଼ିକି ଦେଇଛନ୍ତି ସେ ବୁଡ଼ି ବଞ୍ଚିଲା ଜାଣିଛ ନା ଆପଣ ଓଡ଼ିଆ ବଡ଼ ଡ୍ୟାନ୍ସର ଆପଣଙ୍କର ଫଟୋ ଚିତ୍ର କିମ୍ବା ଭିଡ଼ିଓ କିଛି ସୋସିଆଲ ମିଡ଼ିଆରେ ଦେଖାଯାଉନି କାହିଁକି ସୋସିଆଲ ମିଡ଼ିଆରେ ଦେଖାଯାଉନି ବୋଲେ ଗୁରୁ ସେଇଟା ଗୋଟେ ବହୁତ ବଡ଼ ଭୁଲ ହେଇଗଲା ମୁଁ ଯେତେବେଳେ ଆମର ୟୁଟିଭି ଜି ଟିଭି ଆଉ ଆମର ନ୍ୟାସନାଲ ଟିଭି ଆଉ ଆସିଛି ଓଡ଼ିଆ ତରଙ୍ଗ ଚ୍ୟାନେଲ ଏସବୁ ଆସିଥିଲେ କିନ୍ତୁ ମୁଁ ସେମାନଙ୍କୁ ଚାନ୍ସ ଦେବାକୁ ମୁଁ ଇଏ କରିନି ମାନେ ମୁଁ ଚାନ୍ସ ଦେଇନି ସେମାନଙ୍କୁ ବୁଝିପାରିଲ ତ ସେମାନଙ୍କୁ ଚାନ୍ସ ଦେଲେ କ'ଣ ମାନେ ସେମାନେ ବାହାର ମାନେ ବାହାର ଏରିଆକୁ ପଠେଇ ଦେଉଛନ୍ତି ପାକିସ୍ତାନ ତାପରେ ଆସିକି ଫରେନ୍ ଏସବୁରୁ ଦେଖିବାର କ'ଣ ଅଛି ଆମର ଭାରତରେ ଆଗେ ହାଇଲାଇଟ୍ ହଉ ନା କ'ଣ ହଁ ମୁଁ ସେମାନଙ୍କୁ କହିଲେ ବି ବୁଝିବାର ନାହିଁ ଯେତେବେଳେ ସେମାନେ କ୍ୟାମେରା ଗୁଡ଼ାକ ଆଣିବ ମୁଁ ସେମାନଙ୍କୁ ନିଜେ ମାଟ ଗୁଡ଼େଇ ଦେଇଛି ପରା ସବୁ କ୍ୟାମେରାରେ ଜି ଟିଭି ଇ ଟିଭି ସବୁ ଯାକ ଆସିଛି କିନ୍ତୁ ମୁଁ ତାଙ୍କୁ ଚାନ୍ସ ଦେଇନି ମୋତେ ଉଠେଇବାକୁ ନୋ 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 ବୋଲିକି କହିଦେଲେ ସେମାନେ ପୁରା ଡରିଯିବାର ମୁଁ ତାଙ୍କ କ୍ୟାମେରାରେ ମୁଁ ମାଟଟା ଗୁଡ଼େଇ ଦେବାର ବୁଝିପାରିଲ ତ ତମେ ଜାଣିବନି ଛୋଟ ପିଲା ଖାଇଲେ ଜାଣିବ ଆଉ କ'ଣ ତମେ ଗାଈ ତ ଖାଇନ ତମେ କୁକୁର ଦେଇ ଦେବ ଆଉ ଇଏ ଆପଣ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଗୋଟେ ଗୀତ ଶିଖେଇଛନ୍ତି ଜାଣିପାରୁଛ ଆରେ କୋଉ ଗୀତ କ'ଣ ଯୋଉ ଫିଲ୍ମ ନାଁ ହଉଛି ଷ୍ଟେଟ୍ ଡ୍ୟାନ୍ସର ଥ୍ରୀ ଷ୍ଟେଟ୍ ମାନେ ସିଧା ଡ୍ୟାନ୍ସର ନା ନା ଫିଲ୍ମ ନାଁ ଷ୍ଟେଟ୍ ଡ୍ୟାନ୍ସର ଥ୍ରୀ ଷ୍ଟେଟ୍ ଡ୍ୟାନ୍ସର ଥ୍ରୀ ହଁ ଆରେ ସେଥିରେ ପରା ମୋତେ ଯୋଉ ନରାପତି ବୋଲିକି ଜାଣିଛ ହାଇ ଗର୍ମି ଗୀତରେ ମୁଁ ତାକୁ ମୁଁ ନିଜେ ଶିଖେଇଛି ବା ବୁଝିଲ ନରାପତି ନରାପତି ବୁଝିଲ ସିଏ ସେତେବେଳେ ଚା ପତି ଚାହୁଁଥିଲା ନରାପତି ଆପଣ ଯେଉଁ ଡ୍ୟାନ୍ସ ଶିଖିଲେ ଟିକେ ଦେଖେଇ ପାରିବେ ଷ୍ଟେଜ୍ରେ ନରାପତିର ଡ୍ୟାନ୍ସ ମୋ ଏ ଗୋକିଆ ମାଙ୍କିବା ସେ ଗୋକିଆ ଚଢ଼େଇ ଗୋକିଆ ରଙ୍କିଣୀଟା ସେ ବୁଝିଲ ମୁଁ ତାକୁ ଶିଖେଇଛି ନିଜେ ମୁଁ ଶିଖେଇଛି ସେ ହାଇ ଗର୍ମି ଗୀତରେ ବୁଝିଲ ତ ତା ଡ୍ୟାନ୍ସଟା ମୁଁ ଦେଖଉଛି ଦେଖ ମାନେ ଆପଣମାନେ ରାଗନ୍ତୁ ନେଇ ଆଉ ରିସା ହୁଅନ୍ତୁ ନେଇ ମୁଁ ନିଜେ ଷ୍ଟେପ୍ଟା ମୁଁ ତାକୁ ବହୁତ କଷ୍ଟ ହେଲା ସେ ଷ୍ଟେପ୍ଟା ମୁଁ ସେତେ ସିଏ ତ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ମୁଁ ଆଜି ଲୁଙ୍ଗି ପିନ୍ଧିକି ପଳାଇଛି ଆପଣମାନେ କିଛି ଖରାପ ଭାବନ୍ତୁ ନାହିଁ ଏଇଠି ତାକୁ ଷ୍ଟେପ୍ଟା ଟିକେ ସାଇଡ଼୍ କରିବା ଭାଇ ଏଇ ୟାଡ଼ଟିକୁ ନେଇଯିବା ସେ ହାଇ ଗର୍ମି ଗୀତଟା କାହିଁକିନା ହବନି ହେଲା କି ଯୋଉ ହାଇ ଗର୍ମି ସେଇ ଗୀତଟା ତ ଆପଣମାନେ କହୁଛନ୍ତି ଦେଖନ୍ତୁ କମ୍ପ୍ୟୁଟର ମହାଶୟ ମୁଁ ଦେଖଉଛି ତାର ଷ୍ଟେପ୍ଟା ହାଇ ଗର୍ମି ଏସେ ଗୁଣ୍ଡା ଗର ଦେହେ ନକରେ ହେଇଛି ସ ଦେହେ ହାଇ ଗର୍ମି ଏ ହେଇ ଗୀତଟା ତ ମୁଁ ନିଜେ ଶିଖେଇଛି ନିଜେ ମୋତେ ସ୍ୱପ୍ନରେ ଆସିଲା ସେ ଗୀତ ସେ ଗୀତ ମଧ୍ୟ ସେମାନଙ୍କୁ ବୁଝୁନଥିଲା ମୁଁ ନିଜେ ଲେଖିକରି ମୋତେ ମୁଁ ଦେଇଛି ଆଉ ଗୋଟେ ସୋସିଆଲ ମିଡ଼ିଆରେ ଆସିଛି କୋଉଟା ଆସିଛି ଆପଣ ଶାହରୁଖ ଖାନଙ୍କୁ ପୁଣି ଯୋଉ ଗୋଟେ ଗୀତ ଶିଖିଛୁ ଓ ଶାହରୁଖ ଖାନ କଥା ଚେନ୍ନାଇରେ ଏ ବହୁତ ଟ୍ରେନ ମାଗିଛି ସେ ପଇସା ମୁଁ ନିଜେ ବହନ କରୁଛି ଶାହରୁଖ ଖାନର କଥା କହୁଛୁ ଲୁଙ୍ଗି ଡ୍ୟାନ୍ସ କଥା ତ ଲୁଙ୍ଗି ଡ୍ୟାନ୍ସ ମୁଁ ତ କଥା ରାଉଣ୍ଡ ମୁଁ
ছোট পিলামানে তুমি সরু নাই তুমি রিলিজ কালে জানি পারিব গোকি আল জন্ম তোমার হলা মুচকতোড়া রাউন্ড ঘুমাই দে বলে সে মুন্ডকু ঘুমাউছে আউ অন্টা কোতোড়া সাইড ঘুমাই দে বলে সে কম্পিউটার বন্ধ কত যাক কইলো বেশি মত মাইকেল জ্যাকসন মাইকেল জ্যাকসন যাকে ইন্ডস্ট্রি আসছেন যেটা মাইকেল জ্যাকসন ତାଙ୍କ ତ ଦେହ ସାରା ସ୍ପ୍ରିଙ୍ଗ ଉପରେ ଯୋଉ ବୁଲନ୍ତି ଡ୍ୟାନ୍ସରଟା ଓ ଯୋଉ ସ୍ପ୍ରିଙ୍ଗ ହଁ ସ୍ପ୍ରିଙ୍ଗ ଓ ମାଇକେଲ ଜ୍ୟାକସନ୍ ତା କଥା କହୁଛୁ ସେ ବାପଡ଼ା ମରିଯାଇଥାନ୍ତା ତୋର ଦ୍ୱିତୀୟ ତିନିଥର ବଞ୍ଚେଇଛି ତାକୁ ଏବେ ଜାନୁଆରୀ ତିନ ତାରିଖରେ ସେ ମଲା ତାକୁ ସ୍ପ୍ରିଙ୍ଗ ଦେଇ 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 ତା ଅଣ୍ଟା ଫଣ୍ଟା ହଲୁ ନଥିଲା ନା ସ୍ପ୍ରିଙ୍ଗ ପକେଇଛି ତାକୁ ରେଡ଼ିଓରେ ସ୍ପ୍ରିଙ୍ଗ ପକେଇଛି ହେଲା ମିଳୁ ଆରେ ସ୍ପ୍ରିଙ୍ଗ ମିଳିଲା ନାହିଁ ନା ଏ ଯେଉଁ ସାଇକେଲ ସ୍ପ୍ରିଙ୍ଗ ମିଳିଥିଲେ ହେଇଯାଇଥାନ୍ତା ହେଲେ ସେଟା ମିଳିଲା ନା ନାହିଁ ଆଉ ତାପରେ ଆଉ କ'ଣ ଭାବିଲି ଆଉ ଇଏ ତ ପଇସା ମାନେ 10-15 crore ଖର୍ଚ୍ଚ ହବ ଆଉ ଏସବୁ ହେଇପାରିବନି ବୋଲିକି ତାକୁ ମୁଁ ରେଡ଼ିଓରେ ସ୍ପ୍ରିଙ୍ଗ ଲଗେଇଛି ଏ ଯେଉଁ ବ୍ୟାଟେରୀ ସାଇଡ଼ରେ ଟିକେ ଲାଗିଥିବନି କି ସେ ସ୍ପ୍ରିଙ୍ଗ ଲଗେଇକିରି ତାର ମୁଣ୍ଡ ବେକ ସବୁ ସେ ଦ୍ୱାରା ନା ସବୁ ବୋଲୁଛି ତୁ ଜାଣିପାରିବୁ ତାକୁ ବୁଝିଲା ବେକ ବୁଲିବାର ତାର ବେକ ପେକ ହଉନଥିଲା ହେଲା ହେଲେ ତାକୁ ତା ମୁଁ ଗୋଟେ କଥା କହୁଛି ତାର ବେକ ବୁଲୁନଥିଲା ତାକୁ କି ବେକ ଲଗେଇଛନ୍ତି ନା ତାର ମାର ବାପାର ଆଈର ଅଜାର ତାତିଆର ବେକ ଲଗେଇକରି ତାର ବେକଟା ସେଟ୍ କରାହେଇକରି ମୁଁ ପୂର୍ବଟୁ ପୋତିକି ରଖିଥିଲି ହଁ ଡକ୍ଟର କାମ ମଧ୍ୟ ମୋତେ ଟିକେ ଟିକେ ବୋଲୁଥିଲା ତାର ବେକ ଫ୍ରିଜ୍ରେ ରଖିକରି ତାର ବେକ ଆଗରେ ବେଶୀ ବୋଲୁ ତାର ଫ୍ୟାନ୍ ଫରି ବୋଲେ ଫ୍ୟାନ୍ ଲଗେଇଦେବନି ତାର ତଣ୍ଡର ବୋଲେ ଏମିତି ଏମିତି ବୁଲେଇଦେଲେ ଲୋକ 100 ଲୋକକୁ ଫୋନ୍ ବାଜିବାର ହେଲେ ସେଇ ବେକକୁ ତାକୁ ଲଗେଇକରି ଏ ଜକିନା ଥାନା ମାଇକେଲ ଜ୍ୟାକସନ୍ ତା ବେକରେ ଲଗେଇବ ଲାଠୁ ତାର ବେକ ଏ ଜକି ଗୀତ ଗୋଟେ ଅଛି ତାର ଚା ଗୋଟେ ମଗବା ଏତେ କଥା କହିଲି ଆଉ ଚା ଗୋଟେ ମଗେଇବନି ଏ ସବୁ ନାହିଁ କି ଏମାନଙ୍କୁ ସବୁ ମୋ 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 ଗାଣ୍ଡି ଦେବ ବୋଲି ଦେବେ ସେମାନେ ହେଲା ଚା ଗୋଟେ ପିଅନ୍ତା ଚାଟୁନଗରୁ ହଁ କୁହନ୍ତୁ ଆପଣ ପୁଅ ପିଲାମାନଙ୍କ ଗୀତ ମାନେ ଡ୍ୟାନ୍ସ ଶିଖାଉଛ ଆଉ ଝିଅ ପିଲାମାନେ କିଛି ଶିଖୁନକି ତୁ କ'ଣ ପାଗଳ ଯାଉଛୁ ତୁ ପାଗଳ ଯା ତୁ ରାନ୍ଧା ତୁଟା ତୁ ପାଗଳ ଯାଇଛୁ ହେଲା ଆରେ ଏତେ ସମସ୍ତଙ୍କୁ ଶିଖେଇଲେ ଝିଅ ପିଲାମାନଙ୍କୁ ମୁଁ ଶିଖିପାରିନି ମୁଁ କ'ଣ ମାଇଛି ତାରେ ନାରେ ବୋଲିବି ଜାଣିପାରୁ ଏ ପାଗଳଟା ଭାଇ ତୁ ଜାଣିପାରିବୁନି ହେଲା ଛୋଟ ପିଲା ଭାଇ ମୁଁ ପରା ଅଭିଷେକ ବଚ୍ଚନର ମାଇକିନା ଐଶ୍ୱର୍ୟା ରାଇକି ମଧ୍ୟ ଶିଖେଇଛି ଆପଣ ଶିଖେଇଛନ୍ତି ମୁଁ ନିଜେ ଶିଖେଇଛି ଆଚ୍ଛା କୋଉ ଗୀତ ଶିଖେଇଛି ଆରେ ସେଇ ପରା ସେ ଫିଲ୍ମ ନା ମୁଁ ଜାଣିନି ନିମୁଡ଼ା ନିମୁଡ଼ା ଦିସ୍ ଇଜ୍ ମାଇ ଗୁମୁଡ଼ା ସେଟା ମୁଁ ନିଜେ ଶିଖେଇଛି ଦେଖିବ ସେ ଡ୍ୟାନ୍ସ ଦେଖିବ ଆରେ ଦର୍ଶକ ମାନେ ଦେଖନ୍ତୁ ଏ ଗୀତ ଆପଣମାନେ ଖରାପ ଭାବୁଛୁ ମୁଁ ନିଜେ ମୋ ଝିଅ ବୋଲିଛି ଆଇସିରାରେ ମୁଁ ତାକୁ ନିଜେ ଶିଖେଇଛି ହେଲା ସେ ଯେଉଁ ଅଭିଷେକ ବଚ୍ଚନକୁ ମଧ୍ୟ ମୁଁ ନିଜେ ସମ୍ବନ୍ଧ କରେଇଛି ବା ଅମିତ ବଚ୍ଚନ ମୋ ଇଏ ନିଜ ସଡ଼ ହବ ସଡ଼ ନାହିଁ ସରି ଭୁଲ ହେଇଗଲା କହିବା କଥା ଭୁଲ ହେଇଗଲା ଏ ଯେଉଁ ନିମୁଡ଼ା ନିମୁଡ଼ା ଗୀତ ତ ଦେଖ ମୁଁ ସେ ଗୀତଟା ମୁଁ ଆକ୍ସନ୍ଟା ଦେଖୁଛି ଏ ଯେଉଁ ନିମୁଡ଼ା ନିମୁଡ଼ା ତ ଦେଖ ଯାଉଛି ଟିକେ ବାଦା ଟିକେ ମାନ ଧୂପାଟା କାମ ଧୂପାଟା କ'ଣ କରୁନ ମାର ମାର ଟିକେ ମାର ନିମୁଡ଼ା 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 ଗୋଟେ ଦିନ ଯାଇଥିଲି ଗୁମୁଡ଼ା ଗୁମୁଡ଼ା
ସେଠି ଦୁଷିଲା ଗୋଟେ ମତେ ମାଙ୍ଗଡ଼ା ମାଙ୍ଗଡ଼ା ମତେ ମାଙ୍ଗଡ଼ା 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 ସିଏ ଲେଙ୍ଗଡ଼ା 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 ସିଏ ଲେଙ୍ଗଡ଼ା ହେଇଯିବାରୁ ପଳେଇଲି ଗୁମୁଡ଼ା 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 ଗୁମୁଡ଼ ଗୁମୁଡ଼ା ଗୁମୁଡ଼ା ଗୁମୁ ଗୁମୁଡ଼ା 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 ଏଇ ତମ ନିଜେ ଶିଖେଇଛି ଆପଣ ଏମିତି ଶିଖେଇଲେ ଏମିତି କା ସେମିତି କା ସେମିତି ଶିଖେଇଛି ହେଲା ଯେମିତିରା ସେମିତି ଆଗ ଶିଖେଇଛି ହେଲା ହେଲେ ଆଜି ପାଇଁ ଆମକୁ ଆମ ଏପିସୋଡ ଏତିକି ଏପିସୋଡ ରଖିବା ଯାହାକି ଆପଣ ଆସିଛନ୍ତି କୋଉଠି ରଖିବା ନା ନା ଆଜିକୁ ଏତିକି ସମାପ୍ତ କରିବା ବୋଲି ଓ ଚାପ ଚାପ କରିଦବା କି ଓ ଭାଇ ତମେ ତମର ଇଚ୍ଛା ତମକୁ ଯଦି ଆଗକୁ ଶୁଣିବା ପାଇଁ ଇଚ୍ଛା ନାହିଁ ଯଦି ତାହେଲେ ରଖିଦିଅନ୍ତୁ ଗୁଡ଼ାଇ ଦିଅନ୍ତୁ ଶୋଇ ପଡ଼ନ୍ତୁ ଏସବୁରେ ଆମକୁ ଏପିସୋଡ୍ର ସମୟ ଦେଇଛନ୍ତି ଯେତିକି ସେତିକି ସମୟ କରିବାକୁ ପଡ଼ିବ ତମ ଟାଇମ୍ ହେଇଗଲା କି ହଁ ଟାଇମ୍ ହେଇଗଲାଣି ହଁ ହଉ ଯା ତମର ଇଚ୍ଛା ଭାଇ ମୁଁ ଆଉ କିଛି କହିବିନି ହେଲା ମୋ ପଇସାଟା ଦେଇଦେବ ମୁଁ ପଳଉଛି ହଁ ଯିବ ଯିବ ଟିକେ ଟିକେ ଏପିସୋଡ୍ କଥା ହେଇଦେବା ଏପିସୋଡ୍ ଦର୍ଶକମାନଙ୍କୁ କେମିତି ଲାଗିଲା ପଚାରି ଦେବାର ଅଛି ନା କାହିଁ କେଉଁଠି ଅଛନ୍ତି ନା ନା ଆଗେ କ୍ୟାମେରାରେ ପଚାରିଲେ ତାଙ୍କେ କମେଣ୍ଟରେ ଦେଇପାରିବେ ଓହୋ ମୁଁ ବୋଲି ଆଗରେ ଆପଣମାନଙ୍କୁ ଏଇ ଏପିସୋଡ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ନାଇଁ ବୋଲେ ଯେମିତିଟା ସେମିତି ଥିବେ ବୁଝିଲ କି ଯଦି ଭଲ ଲାଗିଲେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ବେଲ୍ ଲାଇକ୍କୁ ମାତ୍ର ଚାଟିବେ ନାହିଁ କାହିଁକି ନା ମନ୍ଦିର ବେଲ ଯେମିତି ବଜାଉଛନ୍ତି ଏଇ ବେଲକୁ ମଧ୍ୟ ଅର୍ଗାତିଆ ଛାପିଦେବେ ଛାପିଦେଲା ପରେ ଯାହା କିଛି ଟାଇମ୍ ହେଇଗଲେ ତା କରିବେ ସେଗୁଡ଼ା ଅତି ତାନ୍ତୁ ଯେ ଟେକ୍ କେୟାର ୟୁ ୟୁ ଆଉ ନମସ୍କାର।